ପଞ୍ଜାବର ଅମୃତସର ସହରରେ ଏକ ଦୁଃଖଦ ଘଟଣା ଘଟିଛି। ରବିବାର ସକାଳେ ବିଏସ୍ଏଫ୍ ମୁଖ୍ୟାଳୟର ମେସ୍ରେ ବସିଥିବା ବିଏସ୍ଏଫ୍ ଯବାନଙ୍କ ଉପରେ ଜଣେ ସାଥୀ ଆଖିବୁଜା ଗୁଳି ଚାଳନା କରିଥିଲେ। ଏହି ପୂରା ଘଟଣାରେ 10 ଜଣ ଯବାନ ଆହତ ହୋଇଥିଲେ, ଯେଉଁଥିରୁ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଗୁଳିମାଡ଼ କରିଥିବା ଯବାନ ମଧ୍ୟ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି। ଘଟଣାରେ ମୋଟ ପାଞ୍ଚ ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ବିଏସ୍ଏଫ୍ ମୁଖ୍ୟାଳୟର ମେସ୍ରେ ରକ୍ତର ନଦୀ ବୁହାଇଥିବା ଯବାନଙ୍କ ନାମ ସାଟେପ୍ପା ଏସ୍କେ। ସେ ଅମୃତସରର ବିଏସ୍ଏଫ୍ ହେଡକ୍ୱାର୍ଟର 144 ବାଟାଲିୟନ ଖାସାରେ କନେଷ୍ଟବଳ ଭାବେ ନିଯୁକ୍ତି ହୋଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଶନିବାର ଅଭିଯୁକ୍ତ ସାଟେପ୍ପା କୌଣସି କଥାକୁ ନେଇ ଜଣେ ବରିଷ୍ଠ ବିଏସ୍ଏଫ୍ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ। ରବିବାର ସକାଳେ ଡ୍ୟୁଟିରେ ଥିବା ସାଟେପ୍ପା ହଠାତ୍ ରାଗିଯାଇ ରାଇଫଲ ସାହାଯ୍ୟରେ ସାଥୀ ଯବାନଙ୍କ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଏଥିରେ ପ୍ରାୟ 10 ଜଣ ଆହତ ହୋଇଥିଲେ। ଘଟଣା ପରେ ସମସ୍ତଙ୍କୁ ଗୁରୁ ନାନକ ଦେବ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।